ଏମିତି ପୁରୁଷଙ୍କୁ ସେହି ମହିଳା କେବେ ବି ମନା କରେ ନାହିଁ। ମହିଳା ହେଉ କି ପୁରୁଷ, ସମସ୍ତେ ସେହି ଆଶା ରଖିଥାନ୍ତି। ଶାରୀରିକ ସମ୍ପର୍କର ଆନନ୍ଦ ଯିଏ ଥରୁଟିଏ ପାଇଛି, ସେ ଆଉ ଥରେ ଇଚ୍ଛା କରିଥାଏ। ପୁରୁଷ ସେହି ବୟସ ଆସିଲେ ମହିଳାଙ୍କ ଆଡ଼କୁ ଆକର୍ଷିତ ହୁଏ। ନାରୀମାନେ ବି ପୁରୁଷଙ୍କ ଠାରୁ କିଛି ପାଦ ଆଗରେ ଥାନ୍ତି। ପୁରୁଷଙ୍କ ବୟସ ଠାରୁ କିଛି ବୟସ ଆଗରୁ ତାଙ୍କର ସେହି ଇଚ୍ଛା ଉତ୍ତେଜିତ ହୋଇଥାଏ, ଯାହା ପୁରୁଷମାନେ ଜାଣିବା ଉଚିତ। ଯେମିତି ନାରୀ ପୁରୁଷଙ୍କ ଠାରୁ ସବୁବେଳେ କିଛି ପାଦ ଆଗରେ ଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ପୁରୁଷଙ୍କ ଠାରୁ ଢେର ଆଗରେ ଥାନ୍ତି ନାରୀ। ସେଥିପାଇଁ କମ୍ ବୟସରୁ ତାଙ୍କଠାରେ ସେହି ଆଶା ଉତ୍ତେଜିତ ହୋଇଥାଏ। ଆଉ ସେହି ଉତ୍ତେଜିତ ପ୍ରଥମ ବୟସରେ ଯେକୌଣସି ପୁରୁଷ ଆଡ଼କୁ ସେମାନେ ଢଳିଥାନ୍ତି। ସେହି ପ୍ରଥମ ଉତ୍ତେଜିତ ବୟସରେ ଯେଉଁ ପୁରୁଷ ତାଙ୍କୁ କଣ୍ଟ୍ରୋଲ କରି ସେହି ସମୟର ସୁଖର ଆନନ୍ଦ ଦେଇଥାଏ, ତାହା ସେହି ସୁଖ ତାଙ୍କ ପାଖରେ ଦ୍ୱିଗୁଣିତ ହୋଇଯାଏ। ଆଉ ସେହି ପୁରୁଷ ସେହି ମହିଳାଙ୍କୁ ଅନେକ ଥର ସେହି ରାସ୍ତାରେ ନେଇ ଆଗକୁ ବଢ଼ିଥାଏ। ଆଉ ସେହି ନାରୀ ବି ତାଙ୍କୁ ସହଜରେ ଭୁଲିପାରେ ନାହିଁ। କଥା ପଦରେ ସେହି ମହିଳା ତାଙ୍କ କଣ୍ଟ୍ରୋଲକୁ ଆସିଥାଏ। ଆଉ ସ୍ତ୍ରୀ ସେହି ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ପାଇଁ କେବେ ବି ମନା କରିପାରିନଥାଏ। ଯେଉଁ ସ୍ତ୍ରୀ ସେହି ପୁରୁଷର କରିବା ବିଷୟରେ ଭଲ ଭାବରେ ପରିଚିତ ଥାଏ, ଯେଉଁ ମହିଳା ସେହି ପୁରୁଷର କରିବା ଶୈଳୀକୁ ଜାଣିଥାଏ ଆଉ ସନ୍ତୁଷ୍ଟି ପାଇଥାଏ, ସେହି ପୁରୁଷଙ୍କୁ ସହଜରେ ଭୁଲିପାରେ ନାହିଁ। ସେହିପରି ଅନେକ କାର୍ଯ୍ୟର ପ୍ରଥମ ବର୍ଷ ତାହାଙ୍କୁ ମନେ ପକାଇ ଦିଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।